ଖାଇବା ଆଉ ଖୋଲ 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 ଗରମ ଗରମ ଖାଇବା ଆଇକି ଆଣିଥିବା ଗରମ ଗରମ ଖା ଏଇଟା କଣ କଦଳୀ ଆବେ କଦଳୀ ବଦଳରେ ଗୋଟେ ଗୁଆ ଦେଇ ଦେଇଛି ଏବେ ତମ ଗୋଷ୍ଠୀରେ ତମ ଅଜାରେ ତମ ଅଜା ଗୋଟେ ଧନ୍ଦା ନଗେଇଛ ତମ ମା ଆବେ ସେଇ ମା ଭାବିକି ଖାଇଦେ ଭାବେ ଯେ ମା ଏଇ ଚୁଡ଼ା କଦଳୀ ଦେଇଛି କୁଟିକି ଖାଇବା ପାଇଁ ଖାଇଦେ ମା ହଁ ଏସବୁ ମା କାହେ ମା ହେ ନା ବୋଉ ହେ ଏବେ ଖାଉନୁ ମୁଁ ଆକୁ କେମିତି ଖାଇବି ମୋର ଭୋକରେ ଗଲୁ ଉଠିଲାଣି ଗାଧେଇବି ତାପରେ ଖାଇବି ଗାଧେଇ ଖାଇ